ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ହିଁ ବାଛିଥିଲେ। ଯେତେବେଳେ ପାଣ୍ଡବମାନେ ସେମାନଙ୍କର ବନବାସ ଏବଂ ଗୁପ୍ତ ଅବସ୍ଥାନ ସମାପ୍ତ କଲେ, ଦୁର୍ଯ୍ୟୋଧନ ସେମାନଙ୍କୁ ଇନ୍ଦ୍ରପ୍ରସ୍ଥ ଏପରିକି ବିନା ଯୁଦ୍ଧେ ଦେବି ନାହିଁ ସୂଚି ଅଗ୍ରେ ମେଦିନୀ ବୋଲି କହିଥିଲେ ଏବଂ ସ୍ୱୟଂ ଶ୍ରୀକୃଷ୍ଣ ଯିଏ ଜଣେ ଦୂତ ଭାବରେ ହସ୍ତିନାପୁର ଯାଇଥିଲେ ମଧ୍ୟସ୍ଥତା କରିବା ପାଇଁ ଏବଂ ମଧ୍ୟସ୍ଥତା ପରେ ବିଫଳ ହେଲେ। ଶେଷରେ ଯୁଦ୍ଧ ନିର୍ଣ୍ଣୟ ହେଲା। ସବୁଠାରୁ ଭୟଙ୍କର ଏବଂ କଠୋର ହେବ ତାହା ଖୋଜିବା ପାଇଁ ଫେରିବା ପରେ ଶ୍ରୀକୃଷ୍ଣଙ୍କ ଗୁପ୍ତଚରମାନେ ସେମାନଙ୍କର ଅଭିଜ୍ଞତା ସବୁ ବର୍ଣ୍ଣନା କଲେ। କିନ୍ତୁ ଉତ୍ତରକୁ ଯାଇଥିବା ବ୍ୟକ୍ତି ବାସୁଦେବଙ୍କୁ କହିଲେ ଯେ ସେ ଏପରି କିଛି ଦେଖିଛନ୍ତି ଯାହା ତାଙ୍କୁ ବିଶ୍ୱାସ କରାଇଲା ଯେ ସମଗ୍ର ବିଶ୍ୱରେ ସେ ଜାଗା ଅପେକ୍ଷା ଭୟଙ୍କର ଜାଗା ଆଉ କୌଣସି ନାହିଁ। ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲେ, ତୁମେ କ'ଣ ଦେଖିଲ? ଗୁପ୍ତଚର ହତ୍ୟା କଲେ ଏବଂ ଭାଇର ଶରୀରକୁ ଚୂର୍ଣ୍ଣ କରି ପାଣି ଧାରର ସ୍ଥାନରେ ରଖିଲେ, ଫଳରେ ପାଣିର ପ୍ରଭାବ ବନ୍ଦ ହୋଇଗଲା। ଏହା ଶୁଣି ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଯେଉଁ ଭୂମିରେ ଭାଇମାନେ ପରସ୍ପରକୁ ଏତେ ନିର୍ମମ ଭାବରେ ହତ୍ୟା କରୁଥିଲେ ସେହି ଭୂମି ଯୁଦ୍ଧ ପାଇଁ ଉପଯୁକ୍ତ ମନେ କଲେ। ଏହାଛଡ଼ା ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଆହୁରି ମଧ୍ୟ ଜାଣିଥିଲେ ଯେ କୁରୁକ୍ଷେତ୍ର ଭୂମିରେ ଭଗବାନ ପରଶୁରାମ 21 ଥର କ୍ଷତ୍ରିୟଙ୍କୁ ହତ୍ୟା କରିଥିଲେ। ଏହି କାରଣରୁ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ପାଇଁ କୁରୁକ୍ଷେତ୍ର ଭୂମିକୁ ବାଛିଥିଲେ। ଏହା ବ୍ୟତୀତ ଦେବରାଜ ଇନ୍ଦ୍ର ପରଶୁରାମଙ୍କୁ ଏକ ବର ଦେଇଥିଲେ ଯେ ସମ୍ୟକ ପଞ୍ଚକ ବା କୁରୁକ୍ଷେତ୍ର ନାମକ ସ୍ଥାନରେ ଯିଏ ମୃତ୍ୟୁବରଣ କରିବ ସେ ସିଧାସଳଖ ସ୍ୱର୍ଗକୁ ଯିବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଚାହୁଁଥିଲେ ଯେ ଏହି ଯୁଦ୍ଧରେ ଯେଉଁମାନେ ମୃତ୍ୟୁବରଣ କରିବେ ସେହି ଯୋଦ୍ଧାମାନେ ସ୍ୱର୍ଗ ପ୍ରାପ୍ତି କରନ୍ତୁ। ଏହି କାହାଣୀଟି ମୂଳ ବ୍ୟାସକୃତ ମହାଭାରତରେ ବର୍ଣ୍ଣିତ ନାହିଁ, କିନ୍ତୁ ଏହା ଏକ ଲୋକକଥା ଭାବରେ ବେଶ ପ୍ରସିଦ୍ଧ। କୁରୁକ୍ଷେତ୍ର କେବଳ ମହାଭାରତର ଯୁଦ୍ଧଭୂମି ନୁହେଁ ଦର୍ଶକ ବନ୍ଧୁ, ଆମ ପ୍ରତ୍ୟେକଙ୍କ ଭିତରେ ଆମ ଅବଚେତନାରେ ଏକ କୁରୁକ୍ଷେତ୍ର ବିଦ୍ୟମାନ, ଯେଉଁଠାରେ ଗୋଟାଏ ପଟେ ଆସୁରିକ ଶକ୍ତି ନିୟୋଜିତ ହୋଇଥାଏ ଏବଂ ଅନ୍ୟପଟେ ଦିବ୍ୟ ଶକ୍ତି ନିୟୋଜିତ ହୁଏ। ଜୀବନ ଗୋଟାଏ ଧର୍ମକ୍ଷେତ୍ର, ଯେଉଁଠାରେ ଜଣେ ବ୍ୟକ୍ତିଙ୍କୁ ପ୍ରତିଦିନ ଧର୍ମ ଅଭ୍ୟାସ କରିବାକୁ ପଡ଼ିବ। ଯେତେବେଳେ ସେମାନେ ଏହା କରିପାରିବେ ନାହିଁ, ଏହା ଏକ କୁରୁକ୍ଷେତ୍ରରେ ପରିଣତ ହୋଇଯାଏ। ଗୋଟାଏ ପଟେ ଦିବ୍ୟ ସଂସ୍କାର ଏବଂ ଅନ୍ୟପଟେ ଆସୁରିକ ସଂସ୍କାର। ଏହା ଭଲ ଏବଂ ଖରାପ ଗୁଣ ମଧ୍ୟରେ ଏବଂ ଦିବ୍ୟ ଏବଂ ଆସୁରିକ ସଂସ୍କାର ମଧ୍ୟରେ ଏକ ଯୁଦ୍ଧ। ଶ୍ରୀମଦ୍ ଭାଗବତ ଗୀତାର ଅର୍ଥ ହେଉଛି ଏହି ଜୀବନ ଯୁଦ୍ଧରେ ବିଜୟୀ ହେବା ପାଇଁ ଏକ ସୂତ୍ର। ଗୀତା ତ ଗଙ୍ଗା ଠାରୁ ମଧ୍ୟ ଶ୍ରେଷ୍ଠତର, କାରଣ ଗଙ୍ଗା ତ ଭଗବାନଙ୍କ ଚରଣରୁ ଉତ୍ପନ୍ନ ହୋଇଛି। ମାତ୍ର ଶ୍ରୀମଦ୍ ଭାଗବତ ଗୀତା ଶ୍ରୀମଦ୍ ନାରାୟଣଙ୍କ ସାକ୍ଷାତ ମୁଖାର ବିନ୍ଦୁରୁ ଉତ୍ପନ୍ନ ହୋଇଛି। ପୁଣି ଯେଉଁମାନେ ଗଙ୍ଗାରେ ସ୍ନାନ କରନ୍ତି, ଦେବୀ ଗଙ୍ଗା କେବଳ ସେଇମାନଙ୍କୁ ମୁକ୍ତି କରିଦିଅନ୍ତି। ମାତ୍ର ଶ୍ରୀମଦ୍ ଗୀତା ତ ଗୃହେ ଗୃହେ ବୁଲି ସମସ୍ତଙ୍କୁ ମୁକ୍ତିର ମାର୍ଗ ଦେଖାଇଥାନ୍ତେ। ଆସୁର ଭାବ ବିନାଶିନୀ ନାସିନୀ ତମର ଜନି, ଦୈବୀ ସହ ଗୁଣଦାୟିନୀ ହରି ରସିକା ସଜନି। ଜୟ ଭଗବତ ଗୀତେ। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।